ବନସ୍ତେ ଡାକିଲା ଗଜ ବର୍ଷକୁ ଥରେ ଆସେଇ ରଜ ଏହି ରଜର ପରମ୍ପରା ପ୍ରାୟ ଚାରିଦିନ ଧରି ଚାଲିଥାଏ ମା' ବସୁଧା ମାତାଙ୍କୁ ନେଇକି ଏହି ପରମ୍ପରା ଚାଲି ଆସିଥାଏ ମା' ବସୁଧା ମାତା ଯେତେବେଳେ ରଜସ୍ୱଳା ହୋଇଥିଲେ ସେ ଚାରିଦିନ ଆରାମ କରିଥାନ୍ତି ସେହିଭଳି ଭାବରେ ପ୍ରତ୍ୟେକ ନାରୀମାନେ ଏହି ରଜକୁ ଅତିଶୟ ଆନନ୍ଦ ଉଲ୍ଲାସରେ କଟାଇଥାନ୍ତି ଚାରିଦିନ ଧରି ରଜ ଯେଉଁ ଚାରିଦିନ ପରମ୍ପରା ଅଛି ରଜର ପୂର୍ବ ଦିନ ଯାହାକି ବଟାଘଷା ଦିନ ହୋଇଥାଏ ବଟାଘଷା ଦିନ ଅର୍ଥାତ୍ ଯେଉଁଦିନ ରଜ ଥାଏ ରଜ ପୂର୍ବ ଦିନ ସେ ସବୁ ପ୍ରକାରର ପିଠାପଣାର ଘଷା ବଟା ଯାହା କରିବା କଥା ସେହିଦିନ ହିଁ ସେ ସମ୍ପୂର୍ଣ୍ଣ କରିଥାନ୍ତି ଏବଂ ପ୍ରଥମ ଦିନ ଯାହାକି ପହିଲି ରଜ ନାମରେ ନାମିତ ଦ୍ୱିତୀୟ ରଜ ଯାହାକି ରଜ ସଂକ୍ରାନ୍ତି ନାମରେ ନାମିତ ଏବଂ ତୃତୀୟ ଦିନ ଯାହାକି ଭୂଇଁ ଦଣ ନାମରେ ନାମିତ ଏବଂ ଚତୁର୍ଥ ଦିନ ଯାହାକି ବସୁଧା ମାତାଙ୍କର ସ୍ନାନ ଦିନ ହୋଇଥାଏ ଏହି ପରମ୍ପରାକୁ ଅତିଶୟ ଖୁସିରେ ଏବଂ ଆନନ୍ଦ ଉଲ୍ଲାସରେ ନାରୀମାନେ ଏହାକୁ ବିତେଇଥାନ୍ତି ପ୍ରତ୍ୟେକ ପରମ୍ପରାର ଅନେକ ଅନେକ ପ୍ରକାରର ମୁଖ୍ୟତଃ ଗାଥା ଥାଏ ସେହିଭଳି ଭାବରେ ରଜ ଏକ ଆନନ୍ଦ ଉତ୍ସାହର ଦିନ ପ୍ରତ୍ୟେକ ନାରୀମାନଙ୍କର ମର୍ଯ୍ୟାଦାର ଦିନ ଏବଂ ତାଙ୍କର ଆନନ୍ଦ ଉଲ୍ଲାସର ଦିନ ସେହି ଦିନମାନଙ୍କରେ ନା ସେ କୌଣସି ପରିବା କାଟନ୍ତି ନା କୌଣସି ଜାଗାରେ କୌଣସି କର୍ମରେ ନିଯୁକ୍ତ ରହିଥାନ୍ତି ଏହି ଚାରିଦିନ ସେ ଆରାମ ଭାବରେ କଟାଇଥାନ୍ତି ଜୟ ଜଗନ୍ନାଥ ହାପି ରଜ ଆପଣମାନଙ୍କୁ ଆମ ତରଫରୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବେ ଲକଡାଉନ ଯୋଗୁଁ ଆମେ ବାହାରେ ବୁଲିପାରୁନୁ କି ରଜରେ କିଛି ମାନେ ମଉଜ କରିପାରୁନୁ ସେଥିପାଇଁ ଆମେ ସମସ୍ତେ ଘରେ ରହିକି ପିଠାପଣା ଖାଉଛୁ ଆଉ ଲୁଡ଼ୁ ତାସ୍ ଖେଳୁଛୁ ସୋ ହାପି ରଜ ପୁରୀରୁ କ୍ୟାମେରାମ୍ୟାନ୍ ଅଜିତ ସ୍ୱାଇଁଙ୍କ ସହିତ ଶଶାଙ୍କ ଶେଖରଙ୍କ ରିପୋର୍ଟ ଫୋକସ୍ ପ୍ଲସ୍